ମାମା ଆଜି ତରକାରୀ ଟେଷ୍ଟି ହେଇଥିଲା। ଭଲ ଲାଗଲା କି ରେ ସକାଳୁ ରାତି ତକ ତ ଖଟୁଛେ ଭିଆଇକିନା 10 ବର୍ଷ ଆଟା ଗଧ ଭଳିଆ ଖଟୁଛେ ତମର 12 ଲୋକ କାମ କରିକିନା ସକାଳୁ ରାତି ସରି ଯାଉଛି আর ଭଲ লাগবা। Oh my god. ମାମା ତମେ କାଇଁ ଜିତିଲ ତମେ କେତେ ବେଳ ଖୋଜୁଛେ? ମୋର ଭୁଲି ଗଲା ମା ମୋର ଭୁଲି ଗଲା ଏଥର ମୁଁ ତୋର ପରମିଶନ ନେଇକିନା ଯିବି ଘରର ବୋର୍ଡ ବି ନେଇ କାଳେ ମୋର ଭୁଲି ଗଲା ଏଥର ମୁଁ ତୋকে କହିକିନା କାହିଁ ବି ନେଇ ଯାଏ আর କାହିଁ ବି ନେଇ ଜାନା ହେଲା ମୋର ଭୁଲି ଗଲା। Oh my god. लेकिन एक सेकंड ମାମା ଟିକେ ରୁହ ଇମ୍ପୋର୍ଟାଣ୍ଟ କଥା ଟିକେ ହଉଛେ। 10 ବର୍ଷ ହେଲା ତ ମୋର ପାଟିକେ ଚୁପ୍ କରିକିନା ରହିଲି ମୋର କଥା ନା କିଏ ଶୁଣୁଛେ ନା କିଏ ବୁଝୁଛେ ଗୋଟେ କାମ କରୁଛେ ଗୋଟେ କଫି ବନ୍ଦ କରିଦେଉଛେ ନେଇ ମୋର ଆଖି ବନ୍ଦ କରିଦେଉଛେ ନା କାନ ବନ୍ଦ କରିଦେବି ଗୋଟେ କାମ କରୁଛେ କଫି ବନ୍ଦ କରିଦେଉଛେ ନେଇ ଘର ଛାଡିକିନା ପଳଉଛେ।